अरे किए तुम माने किए तुम मो सहित कौन करिवो? अरे तुम किए मैं छाड़ छाड़ तुम किए मते छाड़ छाड़ हमें तो जाने वाला मैं हरामजादा भाई तो सोई तो उठा दे भाई देख भाई ऐसे तो भाई ମୁଁ ହେଉଛି HLL ଦାଦା HL ମାନେ ହଲ୍ ହଲ୍ ତୁ କହିବାର କଥା କ'ଣ କି ମାନେ ତୁ କୁରକୁରଟା ଧରିଛୁ ମାନେ ସେଇଟା ଆମକୁ ଦେବାକୁ ପଡ଼ିବ। ଆରେ ମୋ ନାଁ ଶୁଣିଲେ ଆଖ ମଣ୍ଡଳର ପିଲା ଗୁଡ଼ାକ ସବୁ ପ୍ୟାଣ୍ଟରେ ମୁଟିବ। ଆଉ ଗୋଟେ ପିଲା ମୋତେ ଦେଖିକି ତ ହଗି ପକେଇଥିଲା ଜଷ୍ଟ ମୁଁ ଖାଲି ଦୂରେଇକି ରହିଲି ନହେଲେ ତାର ଛେପ ଗୁଡ଼ାକ ମୋ ଉପରେ ପଡ଼ିଯାଏ। ନାଇଁ ନାଇଁ କାଉନି ଗଲା ଚଲା ମୁଇଁ କ'ଣ ପିଲା ହୋଇଛି ହଁ ମୋତେ କୁରକୁରଟି ମୁକେଇକି କହୁଛୁ କାଉ ନେଇଗଲା। ଆରେ ହଁ ମୁଁ ଟିକେ ପିଲା ପଡ଼ିବା ଆଗେ କ୍ଷୀର ପିଉଥିଲି କିନ୍ତୁ ଏବେ ଜଷ୍ଟ କ୍ଷୀର ପିଉନି କାଳେ ଲୋକମାନେ କ'ଣ କହିବେ ସେଥିପାଇଁ ପାଣି ପିଉଛି ଦେ ମାନେ କଥା କ'ଣ କି ମୁଁ ଖାଲି ତ କୁରକୁରଟା ଟିକେ ସୁଙ୍ଗିକି ଦେବି ନା ନା ଦେଖୁନୁ ମୁଁ ଧରିଛି ଆରେ ଦେଖେ ଦେଖେ ଆରେ ଦେ ଟିକେ ମୁଁ ଖାଲି ସୁଙ୍ଗି ଦେବି ଆରେ କାହିଁ ସେମିତି ହେଉଛି ସୁଙ୍ଗି ଦେବି ଟିକେ ଦେ ନାଇଁ ନାଇଁ ଦେଖୁନୁ ମୁଁ ଧରିଛି ଆରେ କାଳୁ ଆରେ ମାଦିଆ ଏ ସଲାଟି ସବୁ ଭୁଲିଗଲା ଏ ସଲାଟି ମୋ ସାଙ୍ଗରେ କେତେ ସାଙ୍ଗସାଥି ହେଇକି 15 ଆର ମୋର କେତେ ଡେଇନ ଆରେ ଇଏ ମୋ ଚଡ଼ି ଦିନେ ପିନ୍ଧି ପକେଇଥିଲା ମୁଁ ପରେ ଆକୁ ନଙ୍ଗଳା କରିଦେଇଥିଲି ତୋର କ'ଣ ମନେ ପଡ଼ୁନି ଆରେ ତୋର ଚଡ଼ି କଥା ମନେ ପଡ଼ିଲାନି ଆଜି ତୁ କୁରକୁରଟା ଧରିଛୁ ବୋଲି ମୋତେ ଅନେଇ ନାହୁଁ ଆରେ ତୁ ମୋ ସାଙ୍ଗରେ ତୁ ମୋ ସାଙ୍ଗ କେତେ ବୁଝେଇବି ରେ ତତେ ତୁ ମୋ ଚଡ଼ି ପିନ୍ଧିଲୁ ମନେ ପକା ସେଦିନ କେତେ ଚଡ଼ି ପିନ୍ଧିଥିଲୁ ରେ ଯା ବେ ଏବେ କୁରୁକୁରୁ ଦେଖିଛି ବୋଲି ସାଙ୍ଗ ବୋଲି କହିବୁ ଆରେ କୁରୁକୁରୁଟା ସରିଗଲା ପରେ ତୁ କିଏ ମୁଁ କିଏ ନା ନା କୁରୁକୁରୁ ଆଜି ମୁଁ ଦେବାର ନାହିଁ ଆରେ ତୁ ତ ପଇସାରେ କିଣିକି ଆଣି ଖା ମୋ ଦାନ୍ତ ଦେଖିଛୁ ତୋ ଦାନ୍ତର ଗଳାଇ ଦେବି ନା ନା ତୋ କୁରୁକୁରୁ ଦେବାର ନାହିଁ ଆରେ ମାଦିଆ ଆରେ କାଳୁ ସେ କୁରକୁର ନେଇକି ଭାଗିଗଲା ରେ ଆରେ ସିଏ ମୋର ସେଇଦିନ ଚଡ଼ିଟାକୁ ନେଇ ଯାଇଥିଲା ଆଜି କୁରକୁରଟାକୁ ନେଇଗଲା କ'ଣ ସବୁ ସିଏ ନେଇଯାଉଛି ରେ ଆରେ ଧର ବେ ଶଳାକୁ ଧର ପଲବି ବସ୍ ମୁଁ ତମକୁ ଫଲୋ କରିବି ଆରେ ତମମାନଙ୍କୁ ଚଡ଼ି ପିନ୍ଧେ ଲାଗେ ସରି ମାନେ ପ୍ୟାଣ୍ଟ ପିନ୍ଧେ ଲାଗେ ନାଇଁ ଆକ୍ଚୁଆଲି ତମେ ହିଁ ପିନ୍ଧିଥିବ ମାନେ ତମକୁ ପ୍ୟାଣ୍ଟ ପିନ୍ଧେ ଲାଗେ ବସ୍ ଏବେ ତାହେଲେ କ'ଣ କରିବା ମାନେ ସେ କୁରକୁରଟାକୁ ତା ହାତରୁ ଆମେ ଛୁଡ଼ି ଆଣିବା ଗୋଟେ ଆଉ ମୁଁ ପ୍ୟାକେଟର ସବୁ ବହୁତ ଉଚ୍ଚା ହେଇଗଲା ମୁଁ ଖାଇବି ତାଠାରୁ କୁରକୁରଟା ଧରେଇ ବହୁତ ମୋଟ ମୁଁ ବସ୍ ମାନେ ଏତେ ଲାଗୁଛି ଇଏ ବସ୍ ମାନେ ଏତେ ମୁଁ ହିଁ ବସ୍ କ'ଣ କହୁଥିଲି ମାନେ ସେ କୁରକୁରଟା ଆମେ ଆଣିପାରିଲୁ ନା କ'ଣ କରିବା ଆବେ ଆଦିଆ ଏଇଟା ଦିଅ ବେ ଦାଦା ଜଲ୍ଦି ଭୁଲିଗଲା ଆରେ ତୁ କିଏ କି ଦାଦା ତମ ମୋର କେତେ ଚଡ଼ି ଚରେଇଛି ସତ କଥା ତ ଇଏ ମୋର ଚଡ଼ି ସାଙ୍ଗେ ଆକୁ ମଧ୍ୟ କ୍ଲୋଜ୍ କରିଦେଲା ଆଚ୍ଛା କୁରକୁର ଚୋରେଇ ପାରିଲ ନାହିଁ ଆମେ ପିଲାମାନଙ୍କୁ କୁରକୁର ଗୋଟେ ଦେଇଦେବା କଥା କାଲି ଆଣିବା ବୋଧେ ଯିବା ତ ଚାଲ ଏବେ ଯିବା ଆଚ୍ଛା ଉଡ଼ିକି ଧାଇଁକି ନା କଥା ହଉନା ଆରେ ଆଚ୍ଛା ହଁ ହେଲା ହାତଟା ପଛୁ କାମ ହଁ କୁହ କମେଣ୍ଟରେ କହିବେ ଜୟ ଜଗନ୍ନାଥ ଲାଇକ୍ ସେୟାର ସବସ୍କ୍ରାଇବ